ଦେଖନ୍ତୁ ଭାଇ ଭଉଣୀ ମାନେ ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଛି। ଆଜି ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳି। ଆଜି ବ୍ରାହ୍ମଣ ଲୋକଙ୍କ ଘରେ ନୂଆଖାଇ ପାଳନ ହୁଏ। ନୂଆଖାଇ ମାନେ ପ୍ରଥମେ ମାନେ ଘରେ ଯେଉଁ ଗୁରୁବାର ପୂଜା ହୁଏ ସେଇ ପୂଜାଟି ଯେଉଁ ପ୍ରଥମେ ପୂଜା ହୁଏ ନୂଆ କ୍ଷୀରି ପ୍ରଥମେ ଆଜି ଖାଆନ୍ତି ଓଡ଼ିଆ ଘରେ। ଆଉ ଆଜି ପଇତା ପିନ୍ଧିବା ବ୍ରାହ୍ମଣ ମାନରେ କମ୍ପଲସରି ତୁମେ ପଇତା ପିନ୍ଧିବ ଘରେ। ଆଉ ମୋର ଆଜି ପଇତାଟି ଚିକେନ୍ ଖାଇ ମାରା ହୋଇଯାଇଛି। ଯେହେତୁ ମୁଁ ଆଜି ନୂଆ ପଇତା ପିନ୍ଧିବି, ଆଉ ନୂଆ ପଇତା ପିନ୍ଧିବା ପାଇଁ ହେଲେ ମୋତେ ପଇତା ଗଣ୍ଠି ଆସେନି। ମୋ ବାବା ଯିଏ, ମୁଁ ତାଙ୍କୁ କହିଲି ବାବା ମୋ ପାଇଁ ପଇତାଟେ ଗଣ୍ଠି ପକାଇ ଦିଅ। ତାଙ୍କେ ପକାଇ ଦେଉଛନ୍ତି। ମୁଁ ସେ ପ୍ରୋସେସ୍ଟି ଆପଣମାନଙ୍କୁ ଦେଖେଇବି। ମୋର ଚ୍ୟାନେଲ୍ ହେଉଛି ଫ୍ୟୁଚର୍ ବ୍ଲଗର୍। ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତିକି ଓଡ଼ିଆ ପ୍ରତି ଆପଣ ଯଦି ଉତ୍ସୁକତା ଅଛି ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ ଭଉଣୀମାନେ। ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର ବି କରନ୍ତୁ। ତୁମ ଓଡ଼ିଆ ଭାଇ ଭଉଣୀମାନେ କେମିତି ଆମର ପଇତା ଗଣ୍ଠି ହୁଏ, ପ୍ରଥମେ ଆମେ ସୂତାଟିକୁ ଫିଟେଇ ଦେବା। ଏମିତି ସୂତା ଫିଟିଲା ପରେ ଆକୁ ପ୍ରଥମେ ଗୋଟେ ଛୋଟ ଭାଗ, ଯେଉଁଠି ଗୋଟେ ଭାଗ ନେବେ ପଛକୁ, ଯେଉଁଟା ଛୋଟ ରଖେ ସେଇଟା ପଛରେ ରଖିଦିଏ। ଆଉ ଯେଉଁ ଲମ୍ବା ସୂତାଟି ଯେଉଁ ଅଛି ସେଇଟା ପ୍ରଥମେ ସବୁବେଳେ ଆଗରେ ରଖିଦିଏ। ସେଇଟାକୁ ଆମେ ଯେମିତି ଗଣ୍ଠି ପକାଯାଏ, ଦେଖନ୍ତୁ କେମିତି ଗଣ୍ଠି ପଡ଼ୁଛି। ପୁରା ପ୍ରୋସେସ୍ଟି ଅଛି, ବହୁତ ଡିଫିକଲ୍ଟ ପ୍ରୋସେସ୍, ମାତ୍ର ଶିଖିଲା ପରେ ବହୁତ ସହଜ ଲାଗେ। ଦେଖନ୍ତୁ ପ୍ରଥମେ ଏମିତି ଆସେ, ଏମିତି ଗଣ୍ଠି ପଡ଼େ। ଆସିଲା ପରେ ସେ ରାଉଣ୍ଡଟି ପଛକୁ ଯାଏ, ଏମିତି ପଛକୁ ନେଇ ମାନେ ଆମେ ଦୋକାନରେ ଯେମିତି ଗଣ୍ଠି ପକାଯାଏ ସେମିତି ଧରିଛନ୍ତି। ଦେଖନ୍ତୁ କେମିତି, ତାପରେ ଇଏ ଆସେ ମଝିକି ଯାଉଛି ସିଏ। ରହିଯା ଆଇଲେ ଦେଖିଆ କରିବା ଗୋଟେ କରିବ ବୋଲି। ବଡ଼ ଦୌଡ଼ଟେ ଆଣି ମୋଟା ଦୌଡ଼ଟେ ଆଣି କଲେ ହବ। ଏକାନି ବଇଲେ ତୁ ହବ, ସେକାନି ବଇଲେ ହବନି। শর্ট ভিডিও କରିବା। ଦେଖନ୍ତୁ ପଇତାଟା କେମିତି କମ୍ପ୍ଲିଟ୍ ହୋଇଯାଇଛି। ରହିଥା ମୁଁ ଆଇ ବତି ଆଉ କହିବି।